ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ବଜାର ନିକଟରେ ଆଜି ଅପରାହ୍ନରେ ଏକ ଠକେଇ ଘଟଣାର ପରିଣାମ ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରୁ ମିଳିଥିବା ସୂଚନା ଅନୁଯାୟୀ ଗୋପାଳପୁର ପଞ୍ଚାୟତ ପାଇକାସ୍ତା ଗ୍ରାମର କ୍ଷେତ୍ରମୋହନ ଦଳେଙ୍କ ପୁତ୍ର ଉପେନ୍ଦ୍ର ଗୋଟିଏ ମଟରସାଇକେଲ କିଣିନେବା କହି ତାଳକୁରୁଣିଆ ଗ୍ରାମର ପରଶୁରାମ ବେହେରାଙ୍କ ସ୍ତ୍ରୀ ସୁକାନ୍ତି ବେହେରାଙ୍କଠାରୁ 30,000 ଟଙ୍କା ନେଇଥିଲେ। କିନ୍ତୁ ଗାଡ଼ି ନେବା ତ ଦୂରର କଥା, ଉପେନ୍ଦ୍ର ସୁକାନ୍ତିଙ୍କୁ ବର୍ଷ ବର୍ଷ ଧରି ଟଙ୍କା ଫେରାଇ ନଥିଲେ। ଆଜି ଅପରାହ୍ନରେ ହଠାତ୍ ସୁକାନ୍ତି ପରଶୁରାମଙ୍କୁ ଦେଖିନେବାରୁ ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଗଡ଼ାଇ ଗଡ଼ାଇ ଉତ୍ତମ ମଧ୍ୟମ ଦେଇଥିଲେ। ଘଟଣାସ୍ଥଳରେ ଅନେକ ଲୋକ ଥିଲେ ମଧ୍ୟ କେହି ଏ ବିଷୟରେ ଆପତ୍ତି କରିନଥିଲେ। ପରେ ଘଟଣାସ୍ଥଳରେ ଗୋପାଳପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ବିଷୟରେ ଉପେନ୍ଦ୍ର ଗୋପାଳପୁର ଫାଣ୍ଡିରେ ମାଡ଼ ଖାଇଥିବା ଯୋଗୁଁ ଅଭିଯୋଗ କରିଛନ୍ତି। ତାଙ୍କ ସାଙ୍ଗେ ସାଙ୍ଗେ କାମ କରିଦେଉଛ।